ଭଲ ଲାଗୁଛି ଆଉ ସବୁ ଖାଇବା ଖାଇବା ତ ମସ୍ତ ହେଇଛି ପାମ୍ପଡ଼ଟା ପୁରା ଟାଙ୍ଗା ହେଇଛି ଆଉ ପାମ୍ପଡ଼ ଗୋଟେ ଖାଇବାକୁ ଯାଉଛି ନା ଆଚ୍ଛା ପିଆଜ ରାଗନି ଓହୋ ତମର ଟିକେ ଖାଇବାଟା ବୋଧେ ପିଆଜରେ ଯାଉଛି ଚିକେନ ଟା ବଢିଆ ଟେଷ୍ଟ ହେଇଛି ଆଉ ରାହୁଲ ଟିକେ ପଚାରୁଛି ରାହୁଲ କେମିତି ହେଇଛି ଖାଇବା ବିଷୟରେ କିଛି କୁହ ରାହୁଲ ଖାଇବାରେ ବ୍ୟସ୍ତ ସେ ପରେ କହିବେ ମାମୁନ କହିବେ ମାମୁନ ଖାଇବା ବିଷୟରେ କଣ ହେଇଛି ସବୁ ଠିକ ଠାକ ତ ଠିକ ଠାକ ଆମର ଏଇ ସବୁ ଖାଇବା ପେଟେ ଖାଇକି ତାପରେ ନାଚିବେ ଏମାନେ ସବୁ